ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଟପୁର ପଞ୍ଚାୟତର କରତୁଠା ଗାଁ, ଏଇ ଗାଁର ସେନାପତି ଘର ଠାରୁ ମଶାଣି ପର୍ଯ୍ୟନ୍ତ ଯେଉଁ ରାସ୍ତା ଲମ୍ବିଛି, ରାସ୍ତା ବର୍ଷା ଦିନେ ନାଇଁ ନଥିବା କାଦୁଅ ପାଣିରେ ସାଧାରଣ ଜନତା ଏଇ ଦୁଇ ଖଣ୍ଡି ଗାଁର 10,000ରୁ ଅଧିକ ଲୋକ ଏବଂ ଏଇ ରାସ୍ତା ଉପରେ 4ଟି ସ୍କୁଲ ଏବଂ ଗୋଟେ କଲେଜର ଛାତ୍ରଛାତ୍ରୀ, ଶହ ଶହ ଛାତ୍ରଛାତ୍ରୀ ନିର୍ଭରଶୀଳ। ଆମ ଗାଁରେ ତ ସବୁବେଳେ ରାସ୍ତା ସମସ୍ୟା ଆଉ, ଆମର ଏଠି 2ଟା ଗାଁ, 4-5ଟା ପଡ଼ା ଗାଁ, ସମସ୍ତ ହଜାର ହଜାର ଲୋକ ଏଇ ଗାଁ ଏଇ ରାସ୍ତା ଉପରେ ନିର୍ଭରଶୀଳ। ଏ ରାସ୍ତା ଖରାପ, ଏଠି ସ୍କୁଲ 2ଟା ସ୍କୁଲ ଆଉ ଯେଉଁ ପ୍ରାଇଭେଟ ସ୍କୁଲ ଆମର ଆଶା ଲୋକ ଅରବିନ୍ଦ ସ୍କୁଲ ଆଉ ଆଉ ବାହାର ଏଠି ବରିକି ସ୍କୁଲ ଆଉ ପାଖ ସ୍କୁଲ ସବୁ ଅଛି, 2ଟା 3ଟା ସ୍କୁଲ ଅଛି। ଇଏ ସବୁ ସ୍କୁଲ, ଇଏ ସବୁ ପିଲାମାନେ ସବୁ ଏଇ ରାସ୍ତା ଉପରେ ସକାଳୁ ବେଳବୁଡ଼ିଆ ପର୍ଯ୍ୟନ୍ତ ଏଇ ହଜାର ହଜାର ଲୋକ ଏଇ ରାସ୍ତା ଉପରେ ନିର୍ଭରଶୀଳ। ଆଉ ଇଏ ଏଠି ତ ସବୁ ଯିବା ଆସିବା ପାଇଁକି ସବୁ ରାସ୍ତାରେ ଏତେ ଖରାପ ଯେ ବହୁତ ସମସ୍ୟା। ଆଉ ଇଏ ତ ଖରାଦିନେ ଏଇ ସମସ୍ୟା, ଚତୁରୀ ମାସରେ ନ କହିବା ଭଲ, ମାନେ ଗାଡ଼ି ଘୋଡ଼ା ଯାଇପାରୁନି କି ଲୋକମାନେ ଯାହା ପଡ଼ିକି ଯାହା ଖଣ୍ଡିଆ ଖାବରା ସବୁବେଳେ, ମୋ ଛୁଆ ତ ଡେଲି ପଡ଼ିକି ହାତ ଗୋଡ଼ ଭାଙ୍ଗୁଛନ୍ତି। ଆଉ ଏଇ ଯେଉଁ ରାସ୍ତା, ମୁଁ ଯେଉଁ ରାସ୍ତାରେ ଠିଆ ହେଇଛି, ରାସ୍ତା ବହୁତ ଖଲ ଅଛି। ଏବେ ଯେଉଁ ବର୍ଷା ଋତୁ ଆସିଲା, ବର୍ଷା ହେଲେ କାଦୁଅ ହେରିକା ହେଇ ଆମେ ଯାଇପାରିବୁନୁ, ପଡ଼ିଯିବୁ। ଏମିତି କେବେ ଅସୁବିଧା ତୁମର ହେଇଛି କି, ମାନେ ପଡ଼ିଯିବା କି କିଛି ଅସୁବିଧା ହେଇଛି କି ଆଗରୁ? ହଁ, ମୋ ଭଉଣୀ ଆସିଥିଲେ ଏଇଠି, ପଡ଼ିଯାଇଥିଲା ଥରେ ବର୍ଷାରେ, ଓଦା ହେଇକି ତା ବହି ହେରିକା ଓଦା ହେଇଯାଇଥିଲା। ଏ ଜାଗା ଖାଲ ପ୍ରବଳ ହେଉଛି, ଆମେ ଆସିବା ପାଇଁ ଅସୁବିଧା ହେଉଛି। ଖାଲରେ ବର୍ଷା ଦିନେ ପଡ଼ିଯିବୁ, କାଦୁଅ ହେଇଯିବୁ, ସେଥିପାଇଁ ବହୁତ ଡର ଲାଗୁଛି ରାତିରେ ଆସିବାକୁ। ସେଥିପାଇଁ ଆମେ ଆକୁ ଚାହୁଁଛୁ ପକ୍କା ରାସ୍ତା କରିବା ପାଇଁ। ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଚାହୁଁଛନ୍ତି କରତୁଠା ଗାଁର ଏଇ ରୋଡ଼ ସମସ୍ୟାର ସମାଧାନ ହେଉ, ତାହେଲେ କୁଜଙ୍ଗ ବ୍ଲକରେ ଥିବା ବିଡ଼ିଓ ଅଶୋକ କୁମାର ମହାନ୍ତି, ତାଙ୍କ ନମ୍ବର ହେଉଛି 9437283745। ଏଇ ନମ୍ବରରେ କଲ୍ କରି ଚାପ ପକାନ୍ତୁ ଏବଂ କୁହନ୍ତୁ ଯଥାଶୀଘ୍ର ଏଇ ରୋଡ଼ ସମସ୍ୟାର ସମାଧାନ କରିବା ପାଇଁ। ମୁଁ ଅନୁପମା, କୁଜଙ୍ଗ ବ୍ଲକ ଜଗତସିଂହପୁର ଜିଲ୍ଲା, ଓଡ଼ିଶାରୁ ଇଣ୍ଡିଆ ଅନୁରୋଧ।